नमस्कार आउ सो भाई केमती सब बढ़िया तो उदिलाने वीडियो किछि बनोतला सो आज हम गोटे बढ़िया जगह आस खाऊ आम सहित अच्छा भाई संदीप भाई ढाकाटा यहाँ हूँ माँ तारिणी फैमिली ढाबा पूरी बाईपास रोड पूरा विराट कोहली विराट कोहली ना रोहित शर्मा आम रोहित शर्मा टे आम हम नान बटर नान सहित बटर नान आगे अंटा मसला भजिया पूरा पूरी मजा दीटा बल तैयारी होची आमर पूरा ढाबा स्टाइल पंजाबी पनीर मसला जोटा आमर विशाल भाई टी वेज खाते तो से नॉन वेज खाइबे ना तो पनीर मसला डाटा हो प्लेन नान होला 10 टका बटर नान होला 25 टका एडा बडी ड्राई रहयो बेसी ये करिवले एडी बटर नान ऑर्डर करले बडी लागला ना बटर नान टाइम अर्डर करते भल लगे मुझे तुम अर्डर कर सारे ये अंडा तरकारीटा देखु कितने जूसी है तुम्हें तो कहल भाई जे खाइब कि भेज खाइल पनीर तरक कम लगे भल लगे चल भल लगे नहीं गोटे व्हाइट नहीं गोटे व्हाइट नहीं व्हाइट ना पनीर सह ना पनीर सह ना आम कटक रोड जगह पनीर खाइब तड़का अलग प्रकार भाई ढाबा आस मैंने अंडा तरकारी हूँ गोटे पूरा ये जिनसा अंडा तड़का हूँ सिग्नेचर डिश बास आपड़े मगे दि कौन जदि कह बढ़िया तड़का तड़का मोर मटन नान दीटा तीन टा अब ये खाली नान खाई कौन कल एत भी मजा आसुनि है बटर नान बटर हाँ आउ बटर नान गोटे जिन इमोशन इमोशन आउ मन देखु पूरा पूरी जूसी ब्लॉगर मैंने बटर नान खाए बेसी राग भी ना मटन खाए चिकेन बटर नान मगे पचर आउ थे पुणी दरकार पड़े आनी फास्ट प्लेन नान ट्राए कर फास्ट प्लेन नान ट्राए कर तार बटर नान ऑडियो नंबर जवान चल साउंड हैंड साउंड भाई खाऊन आम रेडी पनीर तड़का हस हाँ ना बटर नान सब खाइले टे कौन
ଜାଗାଟା ମିଳିଗଲା ଯାହା ହଉ ନହେଲେ କ'ଣ କହିଲ ଯେହେତୁ ଢାବାରେ ଆସିବ ମାନେ ନାନ୍ ସହିତ ଟିକେ ଅଣ୍ଡା ତରକାରୀ ନହେଲେ ଉଠିବନି ଦେଖିଲ ଦେଖିଲ ଟିକେ ଦେଖିକି ଟେକି ଦେଖ ହଁ ହେଇଛି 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 ନାନ୍ ସାଇଜ୍ଟା ପୁରା ବଡ଼ ଅଛି ପତଳ ବି ଅଛି ଟିକେ ନା ଖାଇହବନି ଆଉ ମୋତେ ଆକ୍ଚୁଆଲି କ'ଣ କହିଲ ଅଣ୍ଡା ତରକାରୀ ଜମା ଭଲ ଲାଗିବନି ଖାଇବ ସବୁବେଳେ ଅଣ୍ଡା ତରକାରୀ କେମିତି ଖାଇବ ସେଇଟା ଟିକେ ହେଭି ହେଇଯାଉଛି ଚିକେନ୍ ଟିକେ ଖାଇଲା ନା ନା ଚିକେନ୍ ଚିକେନ୍ ସବୁବେଳେ ଖାଉଛି ଭାଇ ଭଲ ଲାଗୁନି ପିଆଜ ଗୋଟେ ଦେଇଦେବେ ଆସିଲା ଆମର ବଟର୍ ନାନ୍ ଯେଉଁଟାର ଏତେ ସମୟ ପର୍ଯ୍ୟନ୍ତ ଅପେକ୍ଷା ତୁମକୁ ଆଉ ଟିକେ ଦରକାର ଅଣ୍ଡା ତଡ଼କା ହାଁ ଅଣ୍ଡା ତଡ଼କା ହୁଏ ତାଟିଛିରେ ଭାଇ ନା ନା ବଟର୍ ନାନ୍ ଏଇଟା ପୁରା ସଫ୍ଟ ଅଛି ନାନ୍ଟା ବଟର୍ ନାନ୍ ହିଁ ଭଲ ଲାଗୁଛି ବଟର୍ ନାନ୍ ଖାଇବନି ଆଉ ନର୍ମାଲ୍ ନାନ୍ କ'ଣ କହିଲ ଆଉ ଭଲ ଲାଗିବ ଅଜାଣତର ଅର୍ଡ଼ର ହେଇଗଲା କିନ୍ତୁ ଖାଇବା ମୁଁ ସବୁବେଳେ ବଟର୍ ନାନ୍ ଖାଏ ଆକ୍ଚୁଆଲି ଭଲ ଲାଗେ ଟିକେ କିନ୍ତୁ ଆଉ କିଛି ଖାଇଲେ ଭଲ ଲାଗିବନି ହେଲା ଆଉ ଯଦି ସାଧା ଆଇଟମ୍ ଟିକେ ଭଲ ଲାଗିବନି ଢାବାରେ ଆସିଛି ମାନେ ଟିକେ ନାନ୍ ସହିତ ଟିକେ ଅଣ୍ଡା ତରକାରୀ ନହେଲେ କେମିତି ଲାଗିବ ନା ଠିକ୍ କଥା ନୁହଁ ଭାଇ ଅଣ୍ଡା ତରକାରୀ ଇମୋସନ୍ ପୁରା ନାନ୍ ସହ କିନ୍ତୁ ଭାଇନା ଆଜି ଧୋକା ଦେଇଦେଲେ ଆମକୁ କହିଲେ ଆମ ସହିତ ଖାଇବେ ଭାଇ କିନ୍ତୁ ଏବେ ଶନିବାର ପାଇଁ ଖାଉନାହାନ୍ତି ଆଉ ଶନିବାର ପାଇଁ ଖାଉନାହାନ୍ତି ଆଉ ମାଣ୍ଡୁ ଫାଣ୍ଡୁ ବୋଧେ ପାଇବ ବୋଧେ ଭଲ ସୁନ୍ଦରୀ ଆଉ ନିଜର ଫାଟି ନାହିଁ ଅଲଗା କ'ଣ ଗାର୍ଲିକ୍ ନାଁଟା ଭାଇ ଗାର୍ଲିକ୍ ନାଁଟା କ'ଣ କଲ ଦିନବେଳା ଖାଇଲେ ପେଟଟା ଟିକେ ଗରମ କରିଦେବ ରସୁଣଟା ଅଛି ନା ଆଉ ଆମର ଅବିକା କ'ଣ କଲ ସରିଆ ସରି ଉପରେ ହେଲା ହେଲା ଆଉ ଗୋଟେ ଆଇଟମ୍ ମଗେଇଥିଲେ ଭାଇ ବଢ଼ିଆ ହେଲା ହେଲା ରେଡ଼ି ହେବ ନା କ'ଣ ଖାଲି ମିଡ଼ିଆମ ଦରକାର ଗୋଟେ ଅଣ୍ଡା ଦରକାର ଆମର କେତେ ବୋଲେ 50 ଟଙ୍କା ନା 50 ସିଏ ହେଉଛି 25 ସେଇଟା ହେଲା ଆମର 80 ଯେଉଁ ଏଇଟା 50 ଏଇଟା ଏଇଟା 80 ନୁହଁ ଏଇଟା 50 ଟଙ୍କା ମୋର 70 ଆମର କେତେ 70 କ'ଣ ଅଛି ସଫା କହିଲାଣି ପୁରା ବଢ଼ିଆ ଅଛି ସୋ ଏବେ ଆମର ଖାଇବା ହେଲା ପୁରାପୁରି ଓଭର ଆଉ ସନ୍ଦୀପ ତାଙ୍କର ଖାଇସାରିଲେଣି ଆମ ବି ଆମର ପୁରାପୁରି ଫିନିଶ୍ ହେଲା ହେଲା ଆଉ ସ୍ପେଶାଲି ଆମର ବଟର୍ ନାନ୍ଟା ପୁରାପୁରି ବଢ଼ିଆ ଲାଗିଲା ଆଉ ଆମର ତ ଏଇଟା ବଟର୍ ନାନ୍ ସହିତ ଖାଇଲୁ ଯେଉଁଟା ଜାଣିଥିବ ଅଣ୍ଡା ତଡ଼କାଟା ହେଲା ବଢ଼ିଆ ଲାଗିଲା ପୁରା ଖାଇଲୁ ଖାଇସାରିବା ପରେ କୋଲ୍ଡ ଡ୍ରିଙ୍କସଟା ଯଦି ନ ପିଇବ ମଜା ଆସିବ ନା ଜମା ମଜା ଆସିବନି କ'ଣ ପିଆ ନାହିଁ ଚାଲ ନାଇଁ ମାନେ ଖଟିଆ ବୋତଲବାଲା କି ହ୍ୱାଇଟ୍ ଆପାଚିଟା ପୁରା କଷ ଲାଗୁଛି ନା ଯେଉଁ ଥିଲା ଢାବା ପାଖରେ ଦୋକାନଟା ସେଠି ଭାଇ ସ୍ପ୍ରାଇଟ୍ ମିଳିଲାନି କାଚ କାଚ ବୋତଲ ନାହିଁ କ'ଣ କହିଲା ପ୍ଲାଷ୍ଟିକ ବୋତଲ ଦେଉଛି ପ୍ଲାଷ୍ଟିକ ବୋତଲ ଭାଇ ଏତେ ମଜା ଆମର ଭାଇ କାଚ ବୋତଲଟା ଜିନ୍ଦାବାଦ ନା ମଜା ଆସିବ ନା ଭାଇ କାଚ ବୋତଲ ଜିନ୍ଦାବାଦ ଦୁଧରେ କଫି ଅଂଶଟା ପିଅ କାଚ ଅଛି କାଚ ଅଛି ବାହାରେ କାଳି ଥିବ ଆମେ ଖୋଲିଦେବୁ ଆଉ
ଆଉ ଆଜି ଖାଇବାଟା ପୁରାପୁରି ଏକଦମ ବଢ଼ିଆ ଥିଲା। ମୁଁ ଯଦି କହିବି ପୁରା ଘରୋଇ ଟେଷ୍ଟ ଥିଲା। ଯଦି କହିବି ଅଣ୍ଡା ଯେଉଁ ମସଲା ଭୁଜିଆ, ମୋତେ ଆକ୍ଚୁଆଲି ଅଣ୍ଡା ତଡ଼କା ଖାଇବାକୁ ଭଲ ଲାଗେନି, ବିକଜ ଜାଣିଛ ତଡ଼କା ଜାଣିଛ ଟିକେ ଡାଲି ଜିନିଷ ଟିକେ ଖାଇବାକୁ ହଜମ କରିବାକୁ ଟିକେ ଭଲ ଲାଗିବନି, ରାତିବେଳେ ମୋତେ ଖାଇବାକୁ ଭଲ ଲାଗେନି। କିନ୍ତୁ ମସଲା ଭୁଜିଆ ସେଇଟା ଯେଉଁ ଦେଲେ ନା, ଯେଉଁ ବଟର ନାନ୍ଟା ଏକଦମ ବଢ଼ିଆ ଥିଲା, ପୁରା ବଢ଼ିଆ ଥିଲା ଟେଷ୍ଟ। ଆଉ ପ୍ରଥମେ ଦେଇଥିଲେ ଆମକୁ ନର୍ମାଲ ନାନ୍ଟା, କିନ୍ତୁ ନର୍ମାଲ ନାନ୍ ଖାଇବାକୁ ଭାଇ ଭଲ ଲାଗିଲାନି ହେଲା, ତ ପୁଣି ମଗେଇଲୁ ବଟର ନାନ୍। ଆଉ ବଟର ନାନ୍ଟା ପୁରା ପୁରା ଦିଲକୁ ପୁରା ଛୁଇଁ ନେଲା ହେଲା। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଏମିତିଆ ବଢ଼ିଆ ବଢ଼ିଆ ଜାଗା ଆମକୁ ସଜେଷ୍ଟ କର, ଆମେ ଆହୁରି ବଢ଼ିଆ ବଢ଼ିଆ ଜିନିଷ କରିବୁ। ଆଉ ଅବିକା ରାତି ହେଲାଣି, ଆଉ NH ଉପରେ ବେଶୀ ଘଣ୍ଟିଆ ହେବାରେ ଯିବା ଘରକୁ, ଠିକ୍ ଅଛି। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ, ଚାଲ।